ଆମେ ଅଛୁ ବେଲପଡ଼ା ବ୍ଲକର ଗଣେଶ କୁମାରଙ୍କ ପରିବାରରେ। ଗଣେଶ କୁମାର ପରିବାର ଗତ ପଞ୍ଚାୟତ ନିର୍ବାଚନରେ ସାତ ଜଣ ପ୍ରାର୍ଥୀ ଦେଇଥିଲେ, ବର୍ତ୍ତମାନ ସେହି ସାତ ଜଣଙ୍କ ମଧ୍ୟରୁ ପାଞ୍ଚ ଜଣ ନିର୍ବାଚିତ ହୋଇଛନ୍ତି। ଆମେ ପଚାରିବା ଏବେ ଗଣେଶ କୁମାରଙ୍କ ପରିବାରକୁ ସେ କ'ଣ କହୁଛନ୍ତି। ସାର୍, ଆଜି ଆପଣଙ୍କର ନିର୍ବାଚନ ପଞ୍ଚାୟତ ନିର୍ବାଚନରେ ସାତ ଜଣ ଦେଇଥିଲେ, କେତେ ଜଣ ଜିତିଛନ୍ ଆରୁ କେନ୍ ଆଶା ନେଇକିରି ପାଞ୍ଚ ଜଣ ଦେଇଥିଲେ? ଆମର ପରିବାରରୁ ସାତ ଜଣ ସମୀକ୍ଷକ ହିସାବରେ ନିର୍ବାଚନ ଲଢ଼ିଥିଲେ, ସେ ମଧ୍ୟରୁ ପାଞ୍ଚ ଜଣ ଜିତିଛନ୍ ଏବଂ ପାଞ୍ଚ ଜଣ ଯେନ୍ ଯେନ୍ ଗ୍ରାମ ପଞ୍ଚାୟତରୁ ଜିତିଛନ୍, ଗ୍ରାମ ପଞ୍ଚାୟତର ସମସ୍ତ ଜନସାଧାରଣ ଏବଂ କର୍ମକର୍ତ୍ତା ସବୁକୁ ଆମେ ପହିଲା ଶ୍ରେୟ ଦେମା, ଧନ୍ୟବାଦ ଦେମା ତାଙ୍କୁ। ଆଉ ଯେନ୍ ଯେନ୍ ପଞ୍ଚାୟତରେ ଆମର ପରିବାରରୁ ଆଜି ଜିତିକରି ଅଛନ୍, ସେ ପଞ୍ଚାୟତର ସେବା କରବାର ହିସାବରେ ଆମେ ଅଛୁଁ। ଆଜି ଆମର ଫ୍ୟାମିଲି ତରଫରୁ ଯେନ୍ମାନେ ବି ନିର୍ବାଚିତ ହୋଇଛନ୍ ସବୁକେ ମୁଇଁ ଅଭିନନ୍ଦନ ଜଣାଉଛେଁ। ଆଉ ତାଙ୍କୁ ମଧ୍ୟ ପରାମର୍ଶ ଦେଉଛେଁ ଯେ ଆଗାମୀ ଦିନରେ ପଞ୍ଚାୟତର କିଛି ସମସ୍ୟା ରହୁଛେ, ସେଟାକେ କେନ୍ତା କରି ଆମେ ସଲ୍ଭ କରିପାର୍ମା, ଗୋଟେ ମାସ ହିସାବରେ ଲଢ଼ିକରି ମାନ୍ୟବର ବିଧାୟକ ବି ଅଛନ୍, କଲେକ୍ଟର ପାଖେ ବସ୍ମା, ସବ୍ କଲେକ୍ଟର ପାଖେ ବସିକରି ପଞ୍ଚାୟତର ବିଭିନ୍ନ ସମସ୍ୟା ଯେନ୍ଟା ବି ରହୁଛେ ଆମେ କେନ୍ତା ସଲ୍ଭ କର୍ମା, ସେଥିଲାଗି ବିଶେଷ ଧ୍ୟାନ ରହିବା। ସାର୍, ଆପଣଙ୍କର ପରିବାରରୁ ପାଞ୍ଚ ଜଣ ନିର୍ବାଚିତ ହୋଇଛନ୍ତି, ଆପଣ ଗୋଟେ ବ୍ଲକ ଚେୟାରମ୍ୟାନ୍ ହେବା ବୋଲି ଆଶା କରନ୍ତି, କେତେ ଦୂର ହେବା ବୋଲି କହୁଛନ୍ତି? ବ୍ଲକ ଚେୟାରମ୍ୟାନ୍ଟା ତ ବିଜୁ ଜନତା ଦଳର ଏକା ରହିବା, ଆପଣମାନେ ଭଲ କରି ଜାଣିଛନ୍, ଯେହେତୁ ଚବିଶ ପଞ୍ଚାୟତରୁ ଆମରଟା ବାଇଶ ସମିତି ସଭ୍ୟ ଆମର ପାଖେ ଅଛନ୍, ଆଉ ମାନ୍ୟବର ବିଧାୟକ ଏବଂ ନବୀନ ପଟ୍ଟନାୟକର ଆଶୀର୍ବାଦ ଅଛେ ଆମର ଉପରେ, ଆର୍ ଆମର ଆଶା ବି ଅଛେ ଯେ ଆଗାମୀ ଦିନରେ ଆମର ପରିବାରରୁ ହିଁ ବ୍ଲକ ଚେୟାରମ୍ୟାନ୍ ହେବେ। ଆମେ ଅଛୁ ଗଣେଶ କୁମାରଙ୍କ ପରିବାର, ସେ ତାଙ୍କ ପରିବାର ଆଉ ଏକ ନବନିର୍ବାଚିତ ସଭ୍ୟାକୁ ପଚାରିବ, ସେ କ'ଣ କହୁଛନ୍ତି? ମ୍ୟାଡ଼ାମ, ଆପଣଙ୍କୁ ଅର୍ଗସ ଟିଭିକୁ ପହିଲା ସ୍ୱାଗତ କରୁଛେ, ଆପଣ ଜିତିଲେ କ'ଣ ପହିଲା ଶ୍ରେୟ ଦେବେ? ମୁଇଁ ଯେନ୍ ଗାଁରେ ଉଠିଥିନି ଗମହାରୀ ପଞ୍ଚାୟତରେ, ସେ ସବୁ ଗାଁବାସୀମାନଙ୍କେ ମୋର ଧନ୍ୟବାଦ, ଯେହେତୁ ମୋତେ ବିପୁଳ ସଂଖ୍ୟାରେ ଭୋଟ ଦେଇକରି ସେମାନେ ଯୋଗଯୁକ୍ତ କରିଛନ୍ତି। ଯେନ୍ କାମ ଆମେ କରବାର୍ ଲାଗି ଚାହୁଁଥିଲୁ ସେଟା ଏବେ ସଫଲ ହୋଇପାର୍ବା। ଯେନ୍ ଜିନିଷ୍ ଭାବିକରି ଆମେ ଷ୍ଟେଣ୍ଡ କରିଥିଲୁ ସମିତି ସଭ୍ୟରେ, ସେ ଜିନିଷ୍ ସେମାନେ ଆମେ ଆମକେ ଭୋଟ ଦେଇକରି ସେ ଜିନିଷ୍କେ ଆଗ୍କେ ନେଇଛନ୍, ହେଥିର୍ଲାଗି ମୁଇଁ ବହୁତ ବହୁତ ଖୁସ୍ ଅଛେ। ଆପଣ ପଞ୍ଚାୟତ ଜିତିଲା ପରେ ପଞ୍ଚାୟତର କାଣ ସେବା ପହେଲା କରିବେ? ବହୁତ କିଛି ପ୍ରୋବ୍ଲେମ୍ ଅଛେ ପଞ୍ଚାୟତରେ, ଯେନ୍ ମୁଇଁ ବୁଲିଛେଁ ସମିତି ସଭ୍ୟ ଭାବେ, ଯେନ୍ ଷ୍ଟେଣ୍ଡ କରିଥିନି, ଯେନ୍ ପ୍ରଚାର କରିଛେଁ, ସେଥିର୍ ଭିତରୁ ଜଣାପଡ଼ିଲା ଯେ ବହୁତ କିଛି ପ୍ରୋବ୍ଲେମ୍ ଅଛେ। ପାଣି ଅସୁବିଧା ଅଛେ, ଭତ୍ତା ରାସନ କାର୍ଡ଼, ବହୁତ କିଛି ଘର ଘୁରା, ବହୁତ ଲୋକର ବହୁତ ପ୍ରୋବ୍ଲେମ୍ରେ ଅଛନ୍ ସମସ୍ତେ, ସେଟା ମାନେ ସବୁ ସଲ୍ଭ କରିବା ଲାଗି ଚାହୁଁଛେଁ, ଆଉ କରିବି ଏବେ, ଯେହେତୁ ମୋତେ ଜିତେ କରି ଏତେ ଆଗ୍କେ ଆଣିଛନ୍, ସେଥିଲାଗି ବହୁତ ବହୁତ ଧନ୍ୟବାଦ ଦେଉଛେ ସବ୍କେ। ଆମ ପାଖରେ ଆଉ ନବନିର୍ବାଚିତ ଯୁବ ନେତା ଦୁର୍ଯ୍ୟୋଧନ କୁମାର ଅଛନ୍ତି, ଆସନ୍ତୁ ତାଙ୍କୁ ପଚାରମା ସେ କ'ଣ ପ୍ରତିକ୍ରିୟା ଦେଉଛନ୍। ନମସ୍କାର, ଆପଣ ଜିତିଲା ପରେ କ'ଣ ପହିଲା ସେବା କରିବେ? ଜିତିଲା ପରେ ପହିଲା ସେବା ଯେନ୍ଟା ଅଞ୍ଚଳର ଉନ୍ନତି ଅନୁନ୍ନତ ଅଛେ, ଯେନ୍ ଯେନ୍ ଜାଗା ଯେନ୍ଟା ଆମେ ଯେତେବେଳେ ପ୍ରଚାର ଟାଇମ୍ରେ ବୁଲୁଥିଲୁ, ଯେନ୍ଟା ବି ଅସୁବିଧା ଲୋକ ଜଣେଇଛନ୍, ଯେନ୍ଟା ବି ଅସୁବିଧା ଅଛେ ବୋଲି ଲୋକ ଜଣେଇଛନ୍। ମୁଖ୍ୟ ସମସ୍ୟା ଯେନ୍ଟା ଅଛେ ନେଟୱାର୍କର ପ୍ରୋବ୍ଲେମ୍, ବେହେରାମୁଡ଼ା ଗ୍ରାମ ପଞ୍ଚାୟତରେ ଘରର ପ୍ରୋବ୍ଲେମ୍ ଅଛେ, ରାସନ କାର୍ଡ଼ର ପ୍ରୋବ୍ଲେମ୍ ଅଛେ, ରାସ୍ତାଘାଟର ପ୍ରୋବ୍ଲେମ୍ ଅଛେ। ମୁଖ୍ୟତଃ ଆମେ ସେ ଜିନିଷ ଉପରେ ଧ୍ୟାନ ଦେଇକରି କେନ୍ତା କରି ଆଗାମୀ ଦିନରେ ସେ ଜିନିଷର ସମାଧାନ କରିମି, ସେ ଜିନିଷ ଉପରେ କାର୍ଯ୍ୟକ୍ରମ କର୍ମା। ଯେ ସାର୍, ଯେହେତୁ ବେଲପଡ଼ା ଅଞ୍ଚଳ ଗୋଟେ ଅନୁନ୍ନତ ଅଞ୍ଚଳ, ଗୋଟେ ମୁଖ୍ୟ ସମସ୍ୟା ପାଣି, ପାଣି ଉପରେ କ'ଣ କହିଲା? ବେଲପଡ଼ା ବ୍ଲକ ଲାଗି ଦେଖୁନ୍, ବିଭିନ୍ନ ଓଭର ଟ୍ୟାଙ୍କ ଇନାଗୋରେସନ୍ ଚାଲିଛି, ସେଟା ତ ବଡ଼ ବଡ଼ ପ୍ରୋଜେକ୍ଟ ଏମ୍ଏଲ୍ଏ ଦ୍ୱାରା ହେଉଛି, ଯେହେତୁ ଆମର ଏମ୍ଏଲ୍ଏ ଅଛନ୍, ଆମେ ଗୋଟେ ପାର୍ଟିରେ ଅଛୁ, ଏମ୍ଏଲ୍ଏ ଆଜ୍ଞାକୁ ଆମେ ରିକ୍ୱେଷ୍ଟ କରିଛୁ, ଅଞ୍ଚଳର ଯେନ୍ ଯେନ୍ ଜାଗାରେ ବି ଅସୁବିଧା ଅଛେ, ଯେନ୍ ପାଣିର ସମସ୍ୟା ଲେଖିକରି ଅଲରେଡ଼ି ଆମେ ଦେଇସାରିଛୁ, ସେ ଅଞ୍ଚଳର କେନ୍ଦ୍ର ପ୍ରୋଜେକ୍ଟ ଆଜ୍ଞା ଉପରକେ ଦେଇକରି କେନ୍ଦ୍ର ପାଣିର ସମସ୍ୟା ଦୂର ହେବା, ସେ ଜିନିଷ ଉପରେ ବି କାର୍ଯ୍ୟକ୍ରମ କରାହେବା। ତାପରେ ମୁଁ ବହୁତ ବହୁତ ଧନ୍ୟବାଦ ଦେମି ବେହେରାମୁଡ଼ା ଗ୍ରାମ ପଞ୍ଚାୟତର ସର୍ବସାଧାରଣ, ଆମର କାର୍ଯ୍ୟକର୍ତ୍ତା ସମସ୍ତଙ୍କୁ, ବିପୁଳ ସଂଖ୍ୟାରେ ମୋତେ ଭୋଟ ଦେଇକରି ଯୋଗଯୁକ୍ତ କରିଛନ୍। 1900 ଭୋଟ ପୁଲିଂ ହୋଇଥିଲା, 1481 ଭୋଟ ମୋତେ ଦେଇଛନ୍, ସେଥିଲାଗି ମୁଁ ଅଶେଷ ଅଶେଷ ଧନ୍ୟବାଦ ନମସ୍କାର କରି ଜଣାମି ବେହେରାମୁଡ଼ା ଗ୍ରାମ ପଞ୍ଚାୟତର ସର୍ବସାଧାରଣଙ୍କୁ। ଯେହେତୁ ବେହେରାମୁଡ଼ା ଗୋଟେ ଉପାନ୍ତ ଅଞ୍ଚଳ, ଆପଣଙ୍କୁ ବିପୁଳ ସଂଖ୍ୟାରେ ବେହେରାମୁଡ଼ା କାଣ କହିଲା ପଦକ୍ଷେପ? ବେହେରାମୁଡ଼ାର ଯେନ୍ ବି ସମସ୍ୟା ଅଛେ, ମୁଁ ଗୋଟେ ସେ ଗାଁର ପିଲା ହିସାବରେ ଗଣତିରେ ଯିମି ନିଜେ ପହେଲା, ମୁଇଁ ଭାବିଛେଁ ଯେ ପ୍ରତ୍ୟେକ ମାସରେ ଦୁଇଥର ତିନିଥର ଅଞ୍ଚଳକେ ଯାଇକରି ବିଭିନ୍ନ ସମସ୍ୟା ପହେଲା, ମୁଖ୍ୟ ସମସ୍ୟା ଯେନ୍ଟା ରହିଛେ ଉପରକେ ଜଣାମୁ ଆମେ, ଏବଂ ଏଛିନ୍ ଯେନ୍ ଛୋଟ ଛୋଟ ସମସ୍ୟା ରହିଛେ, ଯେ ଘରର ବହୁତ ପ୍ରୋବ୍ଲେମ୍ ଅଛେ ଯେନ୍ଟା ମୁଁ ଅବଜର୍ଭ କରି, କାହିଁ ହେଲା ସେ ଘରର ପ୍ରୋବ୍ଲେମ୍ ସଲ୍ଭ ନି ହେବାର, ଏ ଭିଡ଼ିଓ ସାର୍ଙ୍କ ସହିତ ମୁଁ ଅଲରେଡ଼ି କଥା ହୋଇସାରିଛେଁ, ତ ସେଟା କେନ୍ତା ସଲ୍ଭ ହେବା, ସେ ଜିନିଷ ଉପରେ କାର୍ଯ୍ୟକ୍ରମ କର୍ମୁ ଆଗାମୀ ଦିନରେ। ରାସନ କାର୍ଡ଼ର ଯେନ୍ ଇସ୍ୟୁ ଅଛେ ସେଟା ସମାଧାନ କର୍ମା, ପାଣିର ଯେନ୍ ଯେନ୍ ଜାଗା ପହଞ୍ଚିନି ପାର୍ବାର ସେଟା ସମାଧାନ କର୍ମା, ରାସ୍ତାଘାଟ ଯେନ୍ ପାଲି ଉଲି ରହିଯାଇଛେ ସେନାକେ ପହଞ୍ଚିନି ପାର୍ବାର ସେଟା ସମାଧାନ କର୍ମା, ଏନ୍ତା ଯାହା ଯେନ୍ ବି ସମସ୍ୟା ଅଛେ ଆମେ ସେଟା ଜୋରଦୋର ଭାବରେ ଲାଗିକରି ସେ ଜିନିଷର ସମାଧାନ କର୍ମା। ଯେହେତୁ ଆପଣଙ୍କ ପରିବାର ପାଞ୍ଚ ଜଣ ସଦସ୍ୟ ନିର୍ବାଚିତ ହୋଇଛନ୍ତି, ଆପଣଙ୍କର ପରିବାର ଚେୟାରମ୍ୟାନ୍ ହେବେ ବୋଲି ଆଶା ରଖୁଛନ୍ତି? 100% ଆଶା ଏବଂ ବିଶ୍ୱାସ ଅଛି, ସେଟା ତ ଆମେ ମାନ୍ୟବର ଆମର ବିଧାୟକ ଶ୍ରୀ ସରୋଜ କୁମାର ମେହେର ସାର୍ଙ୍କ ଉପରେ ଛାଡ଼ି ଦେଇଛୁଁ। ଆମେ ଏବେ ଦେଖୁନ୍, ଘାଗୁଲି ଜୋନ୍ରେ
9টা পঞ্চায়েত আছে 9টা পঞ্চায়েতর 8টা পঞ্চায়েতরে বিজু জনতা দল সমর্থিত সমিতি সভ্য জিতে গরাইছু বেলপড়া পঞ্চায়েতরে 7টা পঞ্চায়েত আছে 7টারু 7টা সমিতি সভ্য জিতে গরাইছু এবং আমার মণ্ডল পঞ্চায়েতরে 8টা আছে সমিতি সভ্য সে ভিতরু আমি 8টারু 6টা সমিতি সভ্য জিতে গরাইছু টোটাল আমার পাখে এবে 22টা আমার পরিবারকে মিশে করে 22টা সমিতি সভ্য আছেন যেন 2টা বি নিনা সেটা আমার পরিবারর যেন দুইজন হারি গলে সেটা একা তো কিছু দুঃখর কথা নিছে আমার খালি গোটে মনোবৃত্তি আছে অঞ্চলর উন্নতি লোকর সেবা সে যেন মানে বি হারিছন সে অঞ্চল লাগি সে মানে কাম করবে তাকে সেনর একা দায়িত্ব দেওয়া আগামী দিনে যদি আমার পরিবারর চেয়ারম্যান বসুছন সে পঞ্চায়েত যে যেন পঞ্চায়েতরে উঠিলে হারিলে বি তাকে সে পঞ্চায়েতর একা দায়িত্ব দেওয়া কেন উন্নতি সে পঞ্চায়েতর করা হওয়া সে জিনিসর ধ্যানরে আমি রহম সবলে অঞ্চলর সেবা ও উন্নতিমূলক কার্য করবে বলে শপথ করছেন পাটনাগড় বেলপড়ার সদাশিব সরাফ অর্গস নিউজ।